ହାଇ ଫ୍ରେଣ୍ଡସ୍, କଞ୍ଚା ଲଙ୍କା ଆଉ ବିଲାତିକୁ ଦେଖି କ'ଣ ଭାବୁଛନ୍ତି? ଆଉ ଚଟଣି ହେବ କି? ଚଟଣି ହେବନି। କଞ୍ଚା ଲଙ୍କା, ବିଲାତି, କଞ୍ଚା ପିଆଜ ଆଉ ଗୋଟେ ଛୋଟ ଆଳୁକୁ ନେଇ ଆଜି ବହୁତ ବଢ଼ିଆ ରେସିପି ହେବ, ଯେଉଁଟାକି ମୋ ମା' ମୋ ପାଇଁ ବନାଉଥିଲେ। ତାଟିଆ ବସା ବା ବାଟି ବସା, ଯେଉଁଆଡ଼େ ଯେଉଁଟା କୁହନ୍ତି। ତ ଆଜି ମୁଁ ବନେଇବି ସେଇ ବାଟି ବସା। ପୁଣି ବହୁତ ସାରା କଞ୍ଚା ଲଙ୍କା ଘରେ ବଳି ଯାଇଥିଲା, ତ ଏବେ ବର୍ଷା ଦିନ ପଚିଯିବ, ସେ ପାଇଁ ତାକୁ ଗୋଟେ ଭଲ ସେ ପ୍ରିପେୟାର କରିଦେଲି। ମସଲାରେ ତ ଦେଖୁଛନ୍ତି, ବେସିକ୍ ଯାହା ସବୁ ଦରକାର ହୁଏ, ସେଗୁଡ଼ାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଭଲ ଭାବରେ ତାକୁ ହାତରେ ଗୋଳେଇ ଦେଇଛି। ଆଳୁକୁ ଛୋଟ ଛୋଟ ଚୁନ ଚୁନ ଯେଉଁ କାଟିଥିଲି, ପିଆଜ, ବିଲାତି ଆଉ ସ୍ପେଶାଲି ଏଥିର ହିରୋ ହେଉଛି କଞ୍ଚା ଲଙ୍କା। ବହୁତ ସାରା କଞ୍ଚା ଲଙ୍କାକୁ ପୁରା କଞ୍ଚା ସୋରିଷ ତେଲ ଆଉ ଯେଉଁ ଆମେ ପେଷ୍ଟ ବନେଇଥିଲେ ସୋରିଷ, ଜିରା, ରସୁଣର, ତାକୁ ଦେଇ ଦେଇକି ଭଲସେ ଗୋଳେଇ ଦେଲି। ଯାହା ଉପରେ ଯେତେ ରାଗ ଥିବ, ସେମିତି ଚକଟିକି ତାକୁ ପୁରାପୁରି ରାଗ ଶାନ୍ତ କରିଦେବେ। କିନ୍ତୁ କଞ୍ଚା ଲଙ୍କାକୁ ଦଳି ନାହିଁ, କଞ୍ଚା ଲଙ୍କା ସେମିତି ଗୋଟିକା ଅଛି। ତାପରେ ତାକୁ ସବୁ ମିଶିଗଲା ପରେ ଆମେ ଗ୍ୟାସ୍ ଲଗେଇକି ଆମର ଯେଉଁ ତାଟିଆ ବସା ପାଇଁ ବା ଗିନା ଥିଲା, ସେଇଥିର ବସେଇଦେଲେ। ଆମେ ତ ଏମିତି କଡ଼େଇରେ ରାନ୍ଧୁଛୁ, କିନ୍ତୁ ବାଟି ବସା ପାଇଁ ତା ସ୍ପେଶାଲ୍ ଅଲଗା ବାଟି ଅଛି। ଦେଖୁନାହାନ୍ତି କେମିତି ହେଇ ଫୁଟୁଛି ଗବ ଗବ ହେଇକି। ଏହାକୁ ନିହାତି 10-15 ମିନିଟ୍ ସ୍ଲୋ ଆଞ୍ଚରେ ବସିବ। ପୁରା ଜୋର ଗ୍ୟାସ୍ ବଢ଼େଇବାନି। ଆସ୍ତେ ଆସ୍ତେ ଯେମିତି ଫୁଟି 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 ତା ରସଟା ମରିବ, ପୁରା ସବୁ ଜିନିଷ ପ୍ରପର୍ ସିଝିଯିବ। ଆଳୁ ତ ଆମେ ଛୋଟ ଛୋଟ କାଟିଥିଲେ, କିନ୍ତୁ ଯେଉଁ କଞ୍ଚା ଲଙ୍କା, ବିଲାତି, ପିଆଜ ଏସବୁ ବି ହେଇଯିବ। ବେଶୀ ନାଡ଼ିବା ଦରକାର ନାହିଁ। ସେ ଆସ୍ତେ ଆସ୍ତେ ଫୁଟି ଫୁଟି, ଆକୁ ଆମେ ଗ୍ୟାସ୍ରେ ବନାଉଛୁ। ଗ୍ୟାସ୍ ନ ହେଇକି ଯଦି ତାକୁ ଆଗରୁ ଚୁଲିରେ ସବୁ ବନା ହେଉଥିଲା। ବିଶେଷ କରି ମୁଁ ଯେତେବେଳେ ଖୁଦୁରୁକୁଣୀ କରୁଥିଲି, ମା ଏମିତି ପିଆଜ ରସୁଣ ପଡ଼ୁନଥିଲା, ପ୍ଲେନ୍ ଏମିତି କଞ୍ଚା ଲଙ୍କା ତାଟିଆ ବସା କରିଦିଅନ୍ତି ଆଉ ଆମେ ଅରୁଆ ଭାତ ସହିତ ଖାଇଦେଉ, ବଢ଼ିଆ ଲାଗେ। ତ ଆଜି ମନ ହେଲା କଞ୍ଚା ଲଙ୍କାରେ ଏଇ ଯେ ବନେଇବା ପାଇଁ ରେସିପିଟି। ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଟି ଫୁଟି ପୁରା ତାର ରସ ଗୁଡ଼ାକ ମରିଯାଉଛି। ରସ ମରିବା ଭିତରେ ଆମର ଯେଉଁ ଅଲଗା ଜିନିଷ ସବୁ ତ ଆମେ ଖାଇବା ପାଇଁ ରେଡ଼ି କରିଦେଉଛୁ ଅଲଗା। ଏଇଟା ହେଇଗଲା ପରେ ଆମେ ଚେକ୍ କରିବା ମଝିରେ ମଝିରେ ଯେ ତଳେ ଲାଗିଯାଉଛି କି। ତଳେ ଦେଖିବେ ବେଶୀ ଲାଗିବନି, କିନ୍ତୁ ତଳଟାକୁ ଟିକେ ନାଡ଼ି ଦେଇତେ ହେବ। ତାପରେ ଯେତେବେଳେ ପୁରା ପୁରି ରସ ମରିଯିବ, ରସ ମରିଗଲା ପରେ ଦେଖନ୍ତୁ କେତେ ସୁନ୍ଦର ତାର କଲର୍ ବି ଚେଞ୍ଜ ହେଇଯିବ ଆଉ ତଳେ ବି ପାଣି ନାହିଁ ଜମାରୁ, ଅଳ୍ପ ହାଲକା ଟିକେ ଟିକେ ଲାଗିଛି। ବାଟି ବସାରେ ଯଦି ତଳେ ଟିକେ ନ ଲାଗିବ, ତାକୁ ଭଲ ଲାଗିବ ନା। ତ ତାର ସେଇ ଯେଉଁ ତଳେ ଲାଗିଥାଏ, ସେଇଟା ହିଁ ବେଶୀ ଟେଷ୍ଟ ଲାଗେ। ଦେଖନ୍ତୁ, ପୁରା ପୁରି ସିଝି ଯାଇଛି ଆଉ କଲର୍ ବି ତାର ଚେଞ୍ଜ ହେଇଯାଇଛି। କଞ୍ଚା ଲଙ୍କା ସିନା ଦିଆହେଇଛି, କିନ୍ତୁ କଞ୍ଚା ଲଙ୍କା ଭିତରକୁ ଯେଉଁ ରସଟା ଯାଇଥିବ, ସେଇଟା ତାକୁ ଯଦି ଲଙ୍କା ସହିତ ଟିକେ ଲଗେଇ ଖାଇବେ, କେତେ ସୁନ୍ଦର ଲାଗିବ। ଆମର ବାବୁ ଖାଉଛନ୍ତି ତାଟିଆ ବସା ସହିତ ମାଛ ଭଜା, ପଖାଳ ଜମିଲା। ଆଉ ଏ ବାଟି ବସାକୁ ଆପଣ ରଖିଦେଇକି ମୁଢ଼ି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ମୋର ରେଡ଼ି ହେଇଗଲା କଞ୍ଚା ଲଙ୍କା ବାଟି ବସା। ଥରେ ମୋ ଷ୍ଟାଇଲରେ ବନେଇକି ଖାଆନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ଯଦି ଭଲ ଲାଗିବ, ଗୋଟେ ସବସ୍କ୍ରାଇବ୍ କରିଦେବେ। Thank you.